ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଘରେ ବର୍ଷା ହେଉଥିଲା, ମୁଁ ବାରିଆଡ଼େ ଯାଇନଥିଲି। ତ ଦେଖନ୍ତୁ, ବଡ଼ ଗାଈ ଏଠି ଆସିକି ଠିଆ ହେଇଛନ୍ତି। ତାକୁ ଆପଣମାନେ ଭାବୁଥିବେ, ତାକୁ ଘରକୁ ଆମେ କାହିଁକି ନେଉନୁ? ତାକୁ ଘରକୁ ବହୁତ ନେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସେ ଦୌଡ଼ିକି ପଳେଇ ଯାଉଛି। ଆଉ ଏଠି ଯେଉଁ ଯୋଡ଼ାଏ ତିନିଟା ଷଣ୍ଢ ବି ଠିଆ ହେଇଛନ୍ତି, ଦେଖୁଛନ୍ତି, ସେମାନେ ତା ପଛରେ ଗୋଡ଼େଇକି ଯାଆନ୍ତି ଭାରି। ତ ବଡ଼ ଗାଈକି ଆମେ ଭିତରକୁ ନେଉନାହୁଁ। ତାର ଇଚ୍ଛା ବି ନାହିଁ ଭିତରକୁ ଯିବାକୁ, ଘର ଭିତରକୁ। ସେ ଖାଲି ବାହାରେ ବୁଲିବ, ବାହାରେ ଖାଇବ, ପୁଣି ଆସି ଘର ଆଗରେ ହିଁ ଠିଆ ହେବ, ପୁଣି ପଳେଇବ ତାର ସକାଳ ହେଲେ। ତ ଏଇଭଳି କିଛି ସିନ୍ ରହିଛି ବଡ଼ ଗାଈଙ୍କର। କିନ୍ତୁ ନିଶ୍ଚୟ ଆମେ ତାଙ୍କୁ ଗୋଟେ ଦିନ ଗୁହାଳକୁ ଆଣିବା ବୁଲେଇବାକୁ। ତ ଆସିଥିଲା 3-4 ଦିନ ତଳେ, ପୁଣି ପଳେଇଛି। ତ ଦେଖନ୍ତୁ, ଏବେ ସବୁ ଗାଈ ଭରିକା ଆମ ଘର ଭିତରକୁ ପଶି ଯାଉଛନ୍ତି। ବଡ଼ ଗାଈ ସେଠି ଠିଆ ହେଇଛି, ତ ଏମାନଙ୍କୁ ଯାଇକି ବାଡ଼େଇବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ, ବଡ଼ ଗାଈ ସେଠି ଠିଆ ହେଇଛନ୍ତି ଶାନ୍ତ ଭଳିଆ। ତ ଦେଖିପାରୁଥିବେ, ତାପରେ ଦେଖିପାରୁଥିବେ, ଷଣ୍ଢ ହେରିକା ପଶି ଯାଉଛନ୍ତି। ସେଇ କାରଣରୁ ଆମେ ତାଙ୍କୁ ଭିତରକୁ ଆଣୁନାହୁଁ। ଆଉ ବର୍ଷା ବି ବହୁତ ଜୋରରେ ହେଉଥିଲା, ଛାଡ଼ି ଯାଇଛି ଏବେ। ସେ ସେଠି ଠିଆ ହେଇଛି, କିନ୍ତୁ ଆଉ 10-20 ମିନିଟ୍ ପରେ ସେଠି ବି ସେ ନଥିବ। ସେ ପଳାଏ ଜଳେଶ୍ୱର ମନ୍ଦିର, ଆମ ଗାଁରେ ଗୋଟେ ଅଛି। ସେଠି ଯେହେତୁ ଭଲ ପବନ ହୁଏ, ସେଠି ଯାଇକି ଶୁଏ। କେତେବେଳେ ଏଠି ବୁଲାବୁଲି କରେ, କିନ୍ତୁ ଘରକୁ ଆସିବାକୁ ଆର ଜମାରୁ ଇଣ୍ଟରେଷ୍ଟ ନାହିଁ। ଆପଣମାନେ ବି ନିଜେ ଦେଖିପାରୁଥିବେ, ଘରକୁ କେତେ ଭିଡ଼ା ଟୋଟରା କରିକି ଅଣାଯାଏ। ତାପରେ ମୁଁ ବାରିଆଡ଼େ ଯାଉଥିଲି। ଏଠି ଜଣଙ୍କର, ଆମ ଘର ସାଇଡ଼୍ରେ ଯାହାଙ୍କର ଘର, ତାଙ୍କର ପାଚେରୀ ଭାଙ୍ଗି ଯାଇଛି ବର୍ଷା ଯୋଗୁଁ। କ୍ରାକ୍ ଆସିଥିଲା ତାଙ୍କର ଆଗରୁ ବି ପାଚେରୀରେ, କିନ୍ତୁ ସିଏ ସଜାଡ଼ୁ ନଥିଲେ। ତ ଫଳାଫଳ କିଛି ଏହିପରି ହେଲା। ଦେଖିପାରୁଥିବେ ଆପଣମାନେ, ପାଚେରୀଟି ଭାଙ୍ଗିକି ଆମର ଏପଟକୁ ପଡ଼ିଯାଇଛି ବହୁତ ସାରା ପଥର ଫଥର। ଭଗବାନଙ୍କ ଦୟାରୁ ସେଠି କେହି ନଥିଲେ, ନହେଲେ ସିଏ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା କି କ'ଣ ହେଇଥାନ୍ତା ତାର। ତ ବାରିପଟ ବି ମାହୋଲ ପୁରା ବର୍ଷାରେ ଏଇଭଳି ସିଚୁଏସନ୍ ହେଇଯାଇଛି। ଉତ୍ତରାଖଣ୍ଡ ଭଳିଆ ଆମ ଘରର ସିଚୁଏସନ୍ ଏବେ, ପାହାଡ଼ ଭୁଷୁଡ଼ି ପଡ଼ୁଛି। ତ ଏବେ ବେହେରା ଆସିଛନ୍ତି ଗାଈ ଦୁହିଁବାକୁ। ତ ମୁଁ ଗାଈ ଧୁଆଁ ଦେଖେଇବାକୁ ଆଣିଛି ଆପଣମାନଙ୍କୁ। କାଳି ସକାଳେ ଥରେ ଖାଇସାରିଛି, ଆଉ ଥରେ 12ଟା ବେଳକୁ ତାକୁ ଖାଇବାକୁ ଦିଆହେବ। ତ ଏବେ ଟାଇମ୍ ହେଇଛି 9:30। ଦେଖିପାରୁଥିବେ, ମୁଁ ଆସିବା ଟିକେ ଲେଟ୍ କରିଦେଲି। ଗୋଟାଏ ପଟ ଧୁଆଁ ସରିଲାଣି ବୋଧେ, ଏପଟ ଏବେ ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ, କାଳି ଠିଆ ହେଇଛନ୍ତି, କାଳି ମାଉଁ। ଆଉ ନନ୍ଦୀ ବି ଟିକେ ବଡ଼ ହେଇଗଲାଣି ଆଉ ହେଲ୍ଥ ବି ଆସିଲାଣି। ଏବେ ନନ୍ଦୀ ବି ଖାଇବା ପିଇବା କଲାଣି ଠିକ୍ ଠାକ୍। ଆଉ ଏପଟେ ଦେଖିପାରୁଥିବେ, ବର୍ଷା ଯୋଗୁଁ ଟିକେ ଓଦା ମୋଦା ରହିଛି, ବଟ୍ ଚଳିବ। ତାପରେ ଏପଟେ ରଞ୍ଜୁ ଠିଆ ହେଇଛନ୍ତି ଆମର। ରଞ୍ଜୁ ଏପଟେ ଖାଇବା ପିଇବା ଚଲେଇଛନ୍ତି, ନଡ଼ା ଫଡ଼ା। ରଞ୍ଜୁ ଦେଖୁଛନ୍ତି କ'ଣ ତାକୁ ଧୁଆଁ ହେଉଛି, ମୋତେ ବି ଧୁଆଁ ହେବା ଦରକାର। ତାପରେ ରଞ୍ଜୁଆ, ଆପଣମାନେ ପଚାରୁଥିଲେ ଯେ ରଞ୍ଜୁଆ ହିଟ୍ ହେଇଛି ନା ନାହିଁ। ତ ଆଜ୍ଞା, ଦୁଇଥର ରଞ୍ଜୁଆ ହିଟ୍ ହେଇଗଲାଣି, ମାନେ ଗରମ ଆସିଛି ଦୁଇଥର ରଞ୍ଜୁଆର। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିନଥିଲି, ଆପଣମାନେ କମେଣ୍ଟ କଲେ ବୋଲି ଆପଣମାନଙ୍କୁ ମୁଁ ଜଣାଇଲି। ତ ଡକ୍ଟରଙ୍କ ପରାମର୍ଶ ନେଇ ଆମେ ଇଞ୍ଜେକ୍ସନ୍ ଦେବୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ଭିଡ଼ିଓରେ ଜାଣିବେ କ'ଣ ହେଉଛି, କ'ଣ ନାହିଁ। ତ ଭିଡ଼ିଓ ଛାଡ଼ିବାରେ ଟିକେ ମୋର ଲେଟ୍ ହେଇଯାଉଛି, କାରଣ କଲେଜ ଫଲେଜ ସବୁ ମ୍ୟାନେଜ୍ କଲାବେଳକୁ ଟିକେ ଟାଇମ୍ ହେଉନି। ଆସାଇନମେଣ୍ଟ, ରେକର୍ଡ଼ ବଗେରା ସବୁ ଲେଖିବାକୁ ପଡ଼ୁଛି। ତ ଏବେ ଆଉ ଗୋଟେ ଲୋକେସନକୁ ଆମେ ପଳେଇଲୁ, ଯେଉଁଠି ବଡ଼ ଗାଈ ଚରିବାକୁ ଯାଏ। ପଛ ଗୋଟେ ଭ୍ୟୁ ଦେଖନ୍ତୁ, କେମିତି ସବୁ ବିଲ୍ଡିଙ୍ଗସ୍ ଫିଲ୍ଡିଙ୍ଗସ୍ ଅଛି। ଆଉ ଏଇଠି ଅଛନ୍ତି ବଡ଼ ଗାଈ, ତାଙ୍କର ମିତ୍ରମାନଙ୍କ ସହିତ ଚରୁଛନ୍ତି। ତ ଦେଖନ୍ତୁ, ବଡ଼ ଗାଈ ଏଠି କେତେ ସୁନ୍ଦର ସୁନ୍ଦର ଘାସ ଖାଉଛନ୍ତି। ଘରେ ଥିଲେ ହେଲେ ବନ୍ଧା ହେଇକି ଠିଆ ହେଇଥାନ୍ତା, ନଡ଼ା ଖାଇଥାନ୍ତା, କୁଟା ଖାଇଥାନ୍ତା। ତ ତାଠୁ ଭଲ ଏଠି ଆସି ସେ ଘାସ ଖାଉଛି ଆରାମସେ ବୁଲିକି। ଦେଖନ୍ତୁ, କେମିତି ସବୁ ଗାଈ ବାଛୁରୀ ମାନେ ଖେଳୁଛନ୍ତି ଏଠି। ତ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖି ଭିଡ଼ିଓକୁ ଏନ୍ଜୟ କରିଥିବେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତ ଗାଇସ୍, ଭିଡ଼ିଓ ମୁଁ ଛାଡ଼ିପାରୁନି, ଆର କାରଣ ହେଉଛି ଏହା, କଲେଜ ଟିକେ ଟାଇମିଂ ଟିକେ ପ୍ରୋବ୍ଲେମ୍ ଅଛି। ଗୋଟାଏ ଦିନ 2ଟାରେ ଛୁଟି ହୁଏ, କେତେବେଳେ 5ଟାରେ ଛୁଟି ହୁଏ। ତ ଏଇଭଳି ସିଚୁଏସନ୍। ତ ପାଠପଢ଼ା ବି ପ୍ରେସର୍ ଅଛି। ତ ମୁଁ ଏବେ ଏତେ ଭିଡ଼ିଓ ଛାଡ଼ିପାରୁନି, କିନ୍ତୁ ମୁଁ ଆଗକୁ ଚେଷ୍ଟା କରୁଛି ଏବଂ ଘର ଲୋକଙ୍କୁ କହୁଛି ଯେ ଆପଣମାନେ ଭିଡ଼ିଓ ବନେଇକି ରଖନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଏଇଭଳି। କିନ୍ତୁ ଆଗକୁ ପକ୍କା ଭିଡ଼ିଓ ସବୁ ଆସିବ, ତ ଆପଣମାନେ ୱେଟ୍ କରନ୍ତୁ।